ଆମର ଯୋଉ ବର୍ତ୍ତମାନ ଯୋଉ ନୂଆ ଷ୍ଟ୍ରେନ୍ ଆସିଛି, ନୂଆ ଷ୍ଟ୍ରେନ୍ ଆପଣ ଡବଲ ମ୍ୟୁଟେସନ୍ ଆସିଲା, ତାପରେ ତା ଆଗରୁ ବ୍ରିଟେନ୍ ଷ୍ଟ୍ରେନ୍, ୟୁକେ ଷ୍ଟ୍ରେନ୍, ଆଫ୍ରିକାନ୍ ଷ୍ଟ୍ରେନ୍ ଏବଂ ଇଣ୍ଡିଜିନସ୍ ଷ୍ଟ୍ରେନ୍ ଯେଉଁଟାକି N440K, ଏବେ ଆସିଲାଣି ଟ୍ରିପଲ ମ୍ୟୁଟେଣ୍ଟ ଷ୍ଟ୍ରେନ୍ ଯେଉଁଟାକି ୱେଷ୍ଟ ବେଙ୍ଗଲ ବିହାରରୁ ଆସିଛି। ବର୍ତ୍ତମାନ ଏଇ ଭାଇରସ ମାନଙ୍କର, ଏଇ ଷ୍ଟ୍ରେନ୍ ମାନଙ୍କର ସ୍ପେସିସିଟି ହେଲା, ଏମାନେ ପ୍ରାୟତଃ ଲକ୍ଷଣ ସୃଷ୍ଟି କରୁଛନ୍ତି ଯେଉଁ ଲକ୍ଷଣ ଗୁଡାକ ଆଗ ଷ୍ଟ୍ରେନ୍ ସହିତ ତାର ମାନେ ସାମଞ୍ଜସ୍ୟ ନାହିଁ। ଯେମିତିକି ହାତ ପାପୁଲିରେ ରାସେସ ହେବା, ମାନେ ଚକଡ଼ା ଚକଡ଼ା ଘା ଟାଇପ୍ର ହେବା, ସ୍କିନ୍ରେ ଘା ଟାଇପ୍ର ହେବା, ମାଇଲଜିଆ ବେଶୀ ହେବା, ଇଭିନ୍ ସଡନ୍ ବ୍ରେଥଲେସନେସ୍ ହେଇକିରି ବା ଡାଇରିଆ ହେଇକି ଲୋକ ଆସୁଛନ୍ତି। କିଛି ଲୋକଙ୍କ ମଧ୍ୟରେ ସିମ୍ପଟମ୍ ଦେଖାଯାଉନି, ଏ ସିମ୍ପଟମେଟିକ। ତ ବର୍ତ୍ତମାନ ଆମେ ଭାବିଦେବା କଥା ଯେ ମାସ୍କ ଯୋଉ ଆମର ଯୋଉ ତିନିଟା ଅଛି, ଆମର ପ୍ରଧାନମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା କହିଥିଲେ, ତିନିଟା ମୂଳ ମନ୍ତ୍ର ମାସ୍କ, ସାନିଟାଇଜେସନ୍, ହ୍ୟାଣ୍ଡ ୱାଶ୍,